ପାକିସ୍ତାନର ଜେଲରେ ଜଣେ 22 ବର୍ଷୀୟ କଏଦୀକୁ 3 ଦିନ ପରେ ଫାଶୀ ହେବାର ଥିଲା। ଜେଲରେ ଥିବା ଜେଲର ଜଣକ କଏଦୀର ଚାଲିଚଳନ ଦେଖି ତାକୁ ଭଲ ପାଉଥିଲେ। ଥରେ ସେ କଏଦୀକୁ ଆସି କହିଲେ, ତୁ ତ ଭଲ ପିଲା ପରି ଦେଖାଯାଉଛୁ, କାହିଁକି ଦୁଇଟି ଜୀବନ ନେଲୁ? ତୋତେ ଆଉ 3 ଦିନ ପରେ ଫାଶୀ ଦିଆଯିବ। ତୋ ଶେଷ ଇଚ୍ଛା କ'ଣ କହ, ମୁଁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। କଏଦୀ କହିଲା, ନା ଜେଲର ସାହେବ, ତୁମେ ମୋ ଇଚ୍ଛା ପୂରଣ କରିପାରିବନି। ଜେଲର କହିଲେ, ତୁ କହ, ତୋର ଇଚ୍ଛା କ'ଣ? ଯଦି ତୋର କ'ଣ ଖାଇବାକୁ ଇଚ୍ଛା ଅଛି, ତେବେ କହ, ମୁଁ ନିଜେ ମୋ ସ୍ତ୍ରୀକୁ କହି ତୋ ପାଇଁ ରାନ୍ଧିକରି ଆଣିଦେବି। କଏଦୀ କହିଲା, ଜେଲର ସାହେବ, ମୁଁ ବାଡ଼ୁଅ ମରିବାକୁ ଚାହୁଁନି। ଗୋଟେ ଦିନ ହେଉ ପଛେ ଏଇ ଜେଲରେ ବାହାଘର କରିଦିଅ। ଜେଲର ସାହେବ କହିଲେ, ତୁ କ'ଣ ପାଗଳ ହୋଇଗଲାଣୁ? ଫାଶୀ ପାଉଥିବା ପୁଅକୁ କିଏ ଝିଅ ଦେବ? ଆଉ କେଉଁ ଝିଅ ଜାଣି ଜାଣି ବିଧବା ହେବା ପାଇଁ ତତେ ବାହା ହେବ? କଏଦୀ ଜେଲରଙ୍କ ଗୋଡ଼ ଧରି କହିଲା, ସାହେବ, ତୁମେ ମୋ ପାଇଁ ଏତିକି କର। ଆମ ମସଜିଦର ମାଇକରେ କହିଦିଅ, ଫାଶୀ ପାଉଥିବା ପୁଅକୁ ଯିଏ ବାହା ହେବାକୁ ଚାହୁଁଛ, ଜେଲରେ ଆସି ଦେଖା କର। ଯଦି କିଏ ଆସିଲେ, ତେବେ ମୋ ସହିତ ତାର ବାହାଘର କରାଇଦେବ, ନହେଲେ ମୋ ଭାଗ୍ୟ। ସେତେବେଳେ ଅନଲାଇନ ବ୍ୟବସ୍ଥା ଏତେ ମାତ୍ରାରେ ନଥିଲା। ଜେଲର ସାହେବ ମସଜିଦରେ କହିବା ପାଇଁ ତାଙ୍କ ଉପର ଅଫିସର ସହିତ କଥା ହୋଇ ପ୍ରଚାର କରିଦେଲେ। ପ୍ରଥମ ଦିନ କେହି ଆସିଲେନି। ସେଠାରେ ସମସ୍ତେ କୁହାକୁହି ହେଲେ, ଏ କି କଥା, ମରିବାକୁ ଯାଉଥିବା ପିଲାକୁ କିଏ ବାହା ହେବ? ଜେଲର ସାହେବ ସେ କଏଦୀ ପାଖକୁ ଆସି କହିଲେ, ଅବଦୁଲ। ସେ କଏଦୀର ନାଁ ଥିଲା ଅବଦୁଲ। ମୁଁ ତୋ ପାଇଁ ଯେତିକି କରିବା କଥା କଲି, ହେଲେ ବାହା ହେବା ତୋ ଭାଗ୍ୟରେ ନାହିଁ। ତୁ କ'ଣ ଖାଇବୁ କହ, ମୁଁ ତୋ ପାଇଁ ଆଣିକରି ଦେବି। ଅବଦୁଲ କିଛି ନ କହି ତଳକୁ ମୁହଁ ପୋତି ବସିକି ରହିଲା। ଜେଲର ସାହେବ ସେଠାରୁ ପଳାଇଲେ। ତା ପରଦିନ ଏକ ଝିଅ ଆସି ଅବଦୁଲକୁ ବାହା ହେବାକୁ କହିଲା। ଜେଲର ସାହେବ କହିଲେ, ଏ ବାହାଘରରେ ତୁମ ବାପା ମା ରାଜି? ଝିଅଟି କହିଲା, ମୋର ଏବେ ବାହାଘର ଯୋଗ୍ୟ ବୟସ ହୋଇଗଲାଣି, ମୁଁ ବାହା ହେବାକୁ ରାଜି। ଜେଲର ସାହେବ ଆଗରୁ ତାଙ୍କ ଉପର ଅଫିସର ଓ ଜଜ୍ ସହିତ କଥା ହୋଇ ସାରିଥିଲେ। ସେ ପାଖରୁ ଏକ ମଲାଲା ଆଣି ଅବଦୁଲ ସହିତ ଶବନମ, ଝିଅଟିର ନାମ ଥିଲା ଶବନମ, ର ବାହାଘର କରାଇଦେଲେ। ତାପରେ ଜେଲର ସାହେବ ତାଙ୍କୁ ଏକ ସ୍ପେଶାଲ ଜେଲରେ ରହିବାର ବନ୍ଦୋବସ୍ତ କରିଦେଲେ। ଜେଲ ଆଗରେ ଏକ ଗାର୍ଡକୁ ରଖି କହିଲେ, ଯଦି ଝିଅଟି କେବେ ବି ବାହାରକୁ ଆସି ତା ଘରକୁ ଯିବାକୁ କୁହେ, ତେବେ ସଙ୍ଗେ ସଙ୍ଗେ ତାକୁ ଯିବାକୁ ଦେବ। ଯେତେ ହେଲେ ବି କଏଦୀ ଜଣଙ୍କ ମର୍ଡର ଆସାମୀ। ତାପରେ ସେ ଯାଇ ତାଙ୍କ ସ୍ତ୍ରୀ ସହିତ କଥା ହେଲେ। ରାତି ଅଧାରେ ଶବନମ ଆସି କହିଲା, ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ପୋଲିସ ତାକୁ ନେଇ ବାହାରେ ଛାଡ଼ି ଦେଇଥିଲେ। ସକାଳ ହେବା କ୍ଷଣି ଜଣା ପଡ଼ିଯାଇଥିଲା ଯେ ଅବଦୁଲ ଶବନମ ଡ୍ରେସ୍ ପିନ୍ଧି ବାହାରକୁ ପଳାଇଛି। ଶବନମ ଅବଦୁଲ ଡ୍ରେସ୍ ପିନ୍ଧି ଜେଲ ଭିତରେ ଶୋଇଛି। ଜେଲର ଚାରିଆଡ଼େ ଖବର ଖେଳିଗଲା। ଜେଲର ସାହେବକୁ ସମସ୍ତେ ଦୋଷ ଦେଲେ। ତାଙ୍କ ଉପର ଅଫିସରମାନେ କହିଲେ, ତୁମକୁ ଏଭଳିଆ ପ୍ରସ୍ତାବ ମାନିବାର ନଥିଲା। ପୋଲିସ ଗାର୍ଡକୁ ପଚାରିବାରୁ ସେ କହିଲା, ଜେଲର ସାହେବ ଅବଦୁଲ ଓ ଶବନମ ଏକାଠି କିଛି ମୁହୂର୍ତ୍ତ କାଟିବା ପାଇଁ ଜେଲର ଲାଇଟ୍ ବନ୍ଦ କରିଦେଇଥିଲେ। ସେଥିଲାଗି ସେ ତା ଡ୍ରେସ୍ରୁ ଚିହ୍ନି ନ ପାରି ଛାଡ଼ି ଦେଇଥିଲା। ଜେଲର ରାଗିକରି ଯାଇ ଶବନମକୁ କହିଲେ, ତୁମେ ମୋ ସହିତ କାହିଁକି ଏପରି କଲ? ମୋର ତୁମକୁ ବିଶ୍ୱାସ କରିବାର ନଥିଲା। ଶବନମ କହିଲା, ସାର୍, ମୋ ଅବଦୁଲ ବହୁତ ଭଲ ପିଲା, ତାର କିଛି ଦୋଷ ନାହିଁ। ଜେଲର ସରଳ ହୃଦୟର ଥିଲେ। ଜେଲର କହିଲେ, ଲାଗୁଛି ତୁମେ ତାକୁ ଭଲ ପାଅ। ତା ବିଷୟରେ ସବୁ କିଛି ଜାଣିଛ। ମୋତେ ତା କାହାଣୀ କୁହ। ଶବନମ କହିଲା, ସାର୍, ଅବଦୁଲ ମୋ ପିଇସୀ ପୁଅ ଭାଇ। ଆମେ 4 ଭଉଣୀ। ମୋ ବଡ଼ ଦିଦି ସହ ଅବଦୁଲର ବାହାଘର ଠିକ୍ ହୋଇଥିଲା। ଆମ ଘର ପାଖରେ ଜଣେ ଧନୀ ଲୋକ ଅଛନ୍ତି। ସେ ତାଙ୍କ ପୁଅ ସହ ମୋ ଭଉଣୀର ବାହାଘର କରାଇବାକୁ ଚାହୁଁଥିଲେ। ସେ ପୁଅ ଅଧିକ ମଦ ପିଉଥିଲା। ସେଥିଲାଗି ମୋ ବାପା ମା ତା ସହିତ ବାହାଘର କରାଇବାକୁ ରାଜି ହେଲେନି। ତାଙ୍କ ଅହଙ୍କାରରେ ଆଞ୍ଚ ଆସିଲା। ସେମାନେ ଆମ ଉପରେ ରାଗ ରଖି ଆମକୁ ବାରମ୍ବାର ହଇରାଣ କରୁଥିଲେ। ଥରେ ଆମେ ସମସ୍ତେ ବସି କଥା ହେଉଥିଲୁ।
ସେମାନେ କିଛି ଲୋକଙ୍କୁ ଆଣି ମୋ ବାପା ମାଆଙ୍କୁ କହିଲେ, ଏଠାରେ ଝିଅମାନଙ୍କୁ ରଖି ଧନ୍ଦା କରୁଛ? ଆମର ଏଠାରେ ଏମିତି ଚଳିବନି। ଯଦି ତୁମର ଧନ୍ଦା କରିବାର ଅଛି, ଏଠାରୁ ଘର ଛାଡ଼ି ପଳାଅ। ମୋ ଦିଦିକୁ ବହୁତ ଖରାପ ଭାଷାରେ ଗାଳି ଦେଇଥିଲେ। ସେତେବେଳେ ଅବଦୁଲ ଭାଇ ଆମ ଘରେ ବସିଥିଲେ। ସେ ଆମ ଘରୁ ମାଂସ କଟା ହେଉଥିବା ଛୁରୀ ଆଣି ତାଙ୍କୁ ଡରାଇ ବାହାରକୁ ଯିବା ପାଇଁ କହିଥିଲେ। ସେମାନେ ଅଧିକ ରାଗିଯାଇ ଅଧିକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମାରିବା ପାଇଁ ଆସିଲେ। ମୋ ଦିଦି ଅବଦୁଲକୁ ଅଟକାଇବା ପାଇଁ ଆସିଲା ବେଳକୁ ଧସ୍ତାଧସ୍ତିରେ ମୋ ଦିଦିକୁ ଛୁରୀ ମାରିଦେଇଥିଲେ। ଆଉ ଜଣେ ଲୋକ ଆମ ଟେବୁଲ ଉପରେ ଥିବା ଛୁରୀ ଆଣି ତାଙ୍କୁ ଆକ୍ରମଣ କରିବାକୁ ଆସିଲା ବେଳକୁ ସେ ନିଜକୁ ବଞ୍ଚାଇବାକୁ ଯାଇ ତାକୁ ମାରିଥିଲେ। ଆମେ ସବୁ ଜାଣି ମଧ୍ୟ ତାଙ୍କ ପାଇଁ କିଛି କରିପାରୁନଥିଲୁ। ଯେତେବେଳେ ମୁଁ ତାଙ୍କ ବାହାଘର କଥା ଜାଣିଲି, ଏଠାକୁ ଆସିବାକୁ ମନସ୍ଥ କଲି। ସେ ଆଗରୁ ମୋ ଭାଇ ଥିଲେ। ଏବେ ମୁଁ ତାଙ୍କୁ ବାହା ହୋଇସାରିଲାଣି। ସେ ମୋ ସ୍ୱାମୀ। ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଯାଇଛନ୍ତି। ସନ୍ଧ୍ୟା ସୁଦ୍ଧା ସେ ଫେରି ଆସିବେ। ଜେଲର କହିଲେ, ଯଦି ସେ ଫେରି ଆସେ ତ ଭଲ କଥା, ନହେଲେ ତୋ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ସନ୍ଧ୍ୟାବେଳକୁ ଅବଦୁଲ ଫେରି ଆସିଲା। ସେ ତା ସହିତ କିଛି ପ୍ରମାଣ ଆଣିଥିଲା। ଜେଲର ସହିତ କଥା ହୋଇ ତା ଫାଶୀ ଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ। ଅବଦୁଲ ତରଫରୁ ଏକ ଭଲ ଓକିଲ କରାଗଲା। ଅବଦୁଲର ଜଣେ ସମ୍ପର୍କୀୟ ଭାଇ ପ୍ରଧାନମନ୍ତ୍ରୀ ପାଖକୁ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ମଧ୍ୟ ଲେଖାଗଲା। ଏ କେସ୍ ହାଇକୋର୍ଟ ପର୍ଯ୍ୟନ୍ତ ଗଲା। ଶେଷରେ ଅବଦୁଲକୁ ଫାଶୀ ନ ହୋଇ କିଛି ବର୍ଷ ଜେଲ୍ ହୋଇଥିଲା। ଏହିପରି ଭାବରେ ଜଣେ ସ୍ତ୍ରୀ ତା ସ୍ୱାମୀକୁ ଯମ ପାଖରୁ ଛଡ଼ାଇ ଆଣିଥିଲା। କାହାଣୀଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।